ହାଏ, ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ମୁଁ ଆଜି ସକାଳୁ ଉଠି ମାଛ ପାଇଁ ପଳେଇଲି। ମାଛ ଗୋଦାମରେ ପହଞ୍ଚି ମୋର ରୋହି, ଭାକୁର, ମିରକାଳି ସବୁ ଭେରାଇଟି ଦେଖି ପୁଣି ଜିଅନ୍ତା ମାଛ ପାଖକୁ ପଳେଇଲି। ଜିଅନ୍ତା ମାଛ ନେଇକି ଆସିବାକୁ ଲାଗିଲି। ତାପରେ ଗୋଟେ 5 କିଲିଆ ବାଳିଆ ମାଛ ଆମ ପାଖରେ ଆସି ଭାଇ ଦେଇଦେଲେ। ତାପରେ ନେକ୍ସଟ ଗୋଟେ ଆମର ନାଲି କଲର୍ ଭାଇଙ୍କୁ ମୁଁ ସକାଳୁ ବଇନି କରି ମାଛ ଦେଇଦେଲି। ତାପରେ ଆମ ପାଖକୁ ଏ କମେଡ଼ିଆନ୍ ଭାଇ ଜଣେ ଆସିଲେ, ତାଙ୍କ ପାଖକୁ ମାଛ ଦେଇଦେଲି। ମୋ ଏକ୍ସପର୍ଟ କଟାଳି ଆସି ପହଞ୍ଚି ଯାଇଥିଲେ। ତାପରେ ମଉସା ଆସି ମୋଠୁ ମାଛ ନେଇଗଲେ। ତାପରେ ମୋ ପାଖକୁ ଗୋଟେ ଭାଇ ଆସି ଯାଇଥିଲେ, ଟୋପିବାଲା ଭାଇ, ତାଙ୍କୁ ଦେଇଥିଲି ମାଛ। ତାପରେ ଆମ ପାଖକୁ ଆସି ଯାଇଥିଲେ ଆମର ଅଙ୍କଲ ଜଣେ, ତାଙ୍କୁ ମାଛ ଦେଇଦେଲି। ତାପରେ ଭାଇ ଆସି ନେଇଗଲେ 4 କିଲୋ ମାଛ, ଅମର ଭାଇ। ତାପରେ ନେକ୍ସଟ ବଗୁଲିଆ ଗୋଟେ ଭାଇଟା କମେଡ଼ିଆନ୍ ଭାଇ 150 ଆସି ଟଙ୍କା ଯାଇଥିଲେ ଦେଇକି ମୋ ଆଉ ଗୋଟେ ପାଖକୁ। ପିସ୍ ମାଗୁଛି ରେ। ଏ ଭାଇଟା ବଗୁଲିଆ ଭାଇଟା, ମାଛ ପୁରା ଫ୍ରେଶ ମାଛ ଦେଇଛି। ସବୁବେଳେ ଆସିବ ଭାଇଟା। ଏଇଟା ବଗୁଲିଆଟା ରେ।